गाइड बताले अ अ अ अ अजाई गले बजार बुली अजाई गले बजार बुली
तरबुज किए खाइब आस थ थ थ थ थ थଳି धरी बेगे हाटକୁ ଯାଅ द द द द द ଦମକଳ ଆସିଲି ଭାଇନିଆ ଧ ଧ ଧ ଧ ଧ ଧନୁ ଧରି ପିଲା ମାରିଲା ଦିଆ ନ ନ ନ ନ ନ ନ ନ ନ ନ ନଡ଼ିଆ ସାଥିରେ ଗରମ ମୁଢ଼ି ପ ପ ପ ପ ପ ପଟିଆରେ ବସି ଖାଉଛି ବୁଢ଼ୀ ଫ ଫ ଫ ଫ ଫ ଫଣା ଟେକି ଟେକି ଖେଳଇ ନାଗ ବ ବ ବ ବ ବ ଗଗ ଚାଲୁଥାଏ ଡଗ ଡଗ ଭ ଭ ଭ ଭ ଭ ଭଁର ଉଡ଼ଇ ଫୁଲରୁ ଫୁଲେ ମ ମ ମ ମ ମ ମଶା କାମୁଡ଼େ ସବୁବେଳେ ମଶା କାମୁଡ଼େ ସବୁବେଳେ ଜ ଜ ଜ ଜ ଜ ଜ ଚାଷ ହୁଏ ବିଲ ମାଳରେ ର ର ର ର ର ରଥ ଟଣା ହୁଏ ଲୋକ ବଳରେ ସ ସ ସ ସ ସ ଶଗଡ଼ ଚାଲଇ କେ କଟର ସ ସ ସ ସ ସ ସପୁରୀ ଉପରେ ଥାଏ ପତର ହ ହ ହ ହ ହ ହରିଣ ଛୁଆଟି ମାରିଲା ଦିଆ ଲ ଲ ଲ ଲ ଲ ଲତା ଗହଳରେ ଲୁଚେ ବିଲୁଆ ବଢିଆ ତ ଗାଉଛ ଆଉ ତମେ ଦିଟା ଖାଲି ଚଗଲା ହଉଛ ତମେ ଦି ମାଙ୍କଡ ଚଗଲା ହଉଛ ହେଲା ବଢିଆ ଲାଗିଲା ବଢିଆ ଲାଗିଲା ଟିକେ ଟିକେ ମନେ ପଡୁଛି ନା